ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହ୍ରଦ ଭିତରୁ ବାହାରୁଛି କୋଟି କୋଟି ଟଙ୍କାର ଅଳଙ୍କାର, ସୁନା, ରୂପା, ହୀରା ମଧ୍ୟ। ଭାରତ ଏକ ରହସ୍ୟମୟ ଦେଶ। ଏଠାରେ ବିଭିନ୍ନ ସ୍ଥାନରେ ଅଦ୍ଭୁତପୂର୍ଣ୍ଣ ବିଶ୍ୱାସ ଓ ଘଟଣା ମଧ୍ୟ ଦେଖିବାକୁ ମିଳିଥାଏ। ହିମାଚଳ ପ୍ରଦେଶର କମୁରାନାଗ ହ୍ରଦ ଏକ ଏଭଳି ଏକ ସ୍ଥାନ ଯେଉଁଠି କମୁରାନାଗ ମନ୍ଦିର ନିକଟରେ ଥିବା ଏହି ହ୍ରଦରେ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ପଡ଼ି ରହିଛି, ତାହା ପୁଣି ବିନା ସୁରକ୍ଷା ବ୍ୟବସ୍ଥାରେ। ତଥାପି ଆଜି ପର୍ଯ୍ୟନ୍ତ ଏହାକୁ ନେବା ପାଇଁ କେହି କେବେ ଉଦ୍ୟମ କରିନାହାନ୍ତି। ହ୍ରଦ ଭିତରେ ସୁରକ୍ଷା ନାଗ ଦେବତା କରୁଥିବା ବିଶ୍ୱାସ ରହିଥିବାରୁ ଏହା ମଧ୍ୟକୁ କେହି କେବେ ଯାଇନାହାନ୍ତି। 14-15 ଜୁନ୍ ମଧ୍ୟରେ ଏଠାରେ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି, ଯେଉଁଠି ଭକ୍ତମାନେ କମୁରାନାଗ ମନ୍ଦିରରେ ମନସ୍କାମନା ପୂରଣ କରିବା ପାଇଁ ଭକ୍ତମାନେ ଏହି ହ୍ରଦରେ ଟଙ୍କା, ସୁନା, ରୂପା ଏବଂ ହୀରା ପକାଇଥାନ୍ତି, ଯେଉଁଥିପାଇଁ ଏହି ହ୍ରଦ ଭିତରେ ବର୍ତ୍ତମାନ କୋଟି କୋଟି ଟଙ୍କା ସମ୍ପତ୍ତି ବିନା ସୁରକ୍ଷାରେ ପଡ଼ି ରହିଛି। କେହି କେବେ ଇଚ୍ଛା କରନ୍ତିନି ନେବା ପାଇଁ, କାରଣ ବିଶ୍ୱାସ କରାଯାଏ ଏହି ହ୍ରଦରେ ନାଗଦେବତା ରହୁଥିବାରୁ ଏହାକୁ କେହି କେବେ ଯାଇନାହାନ୍ତି। କାରଣ ଏହି ହ୍ରଦ ଏକ ମାନେ ରହିଛି ମାନେ ଗୋଟେ ଟୁରିଷ୍ଟ ପ୍ଲେସ୍ ଆମେ କହିପାରିବା, ଯେଉଁଥିପାଇଁ ଦେଖା କରିବା ପାଇଁ ବି ଲୋକମାନେ ଆସିଥାନ୍ତି, ବିଭିନ୍ନ ଦେଶରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଥାନ୍ତି। 14-15 ଜୁନ୍ରେ ଏଠାରେ ଦେଶର ବିଭିନ୍ନ ସ୍ଥାନକୁ ଭକ୍ତମାନେ ଆସିଥାନ୍ତି ଦେଖିବା ପାଇଁ ଏହି ହ୍ରଦକୁ। ନିଶ୍ଚିତ ଭାବରେ ଆମେ କହିପାରିବା ଏହି ରହସ୍ୟମୟ ହେଉଛି କମୁରାନାଗ ହ୍ରଦ, ଯେଉଁଠି କୋଟି କୋଟି ଟଙ୍କାର ସମ୍ପତ୍ତି ବିନା ସୁରକ୍ଷାରେ ପଡ଼ି ରହିଛି। ଯଦି ଆପଣମାନେ ବି ଚାହୁଁଛନ୍ତି ଦେଖା କରିବା ପାଇଁ, ନିଶ୍ଚିତ ଭାବରେ ଆପଣ ଯାଇପାରିବେ ଆଉ ଦେଖିକି ହ୍ରଦକୁ ଆସିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ସେୟାର କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।